हेलो फ्रेंड्स, वेलकम टू आवर यूट्यूब चैनल जगन्नाथ एकेडमी। जगन्नाथ एकेडमी आपको स्वागत जनाऊँ। जदि आपण मैंने प्रथम थर पर चैनल टी देखुं ताले चैनल टी सब्सक्राइब करनी एवं पाखे थे बेल आइकन को प्रेस कर दिंतु, जो फल आपर जहाँ भी वीडियो अपडेट हे तार नोटिफिकेशन मोबाइल रे पाई। तो आम नहीं आस टॉप करंट अफेयर्स पार्ट वन फॉर द मंथ ऑफ अक्टूबर। अक्टूबर मास आम नहीं करंट अफेयर रो पार्ट वन। तो जीवा प्रथम कौन अच्छी ना, आईएमएफ प्रोजेक्ट्स इंडिया ग्रोथ एट 7.3% इन 2018 एंड 7.4% इन 2019। आईएमएफ कौन, द इंटरनेशनल मॉनिटरी फंड। मॉनिटरी फंड कौन कर जो फोरकास्ट आनी इंडिया रो ग्रोथ रेटा 2018 से कही 7.3% आउ 2019 7.4%। अच्छा जदि आम देखा इंटरनेशनल मॉनिटरी फंड रो हेडक्वार्टर रोची, इंटरनेशनल मॉनिटरी फंड रो आमर हेडक्वार्टर कौटि रोची वाशिंगटन डीसी, वाशिंगटन डीसी रे रोची हेडक्वार्टर। तार सीईओ रोचंती क्रिश्चियन लाग्रेड। नेक्स्ट को जीवा मोडी, मोडी सीज इंडियाज फाइनेंशियल ईयर 19 जीडीपी ग्रोथ 7.3% 7.5% फॉर फाइनेंशियल ईयर 2020। मोडी को मोडी कौन ना, ये होची यूएस रो गोटे क्रेडिट रेटिंग एजेंसी, क्रेडिट रेटिंग एजेंसी जे कि इंडिया रो फाइनेंशियल ईयर 19 पे जीडीपी फोरकास्ट करी छि 7.3% आउ फाइनेंशियल ईयर 2020 पे फोरकास्ट करी छि 7.5%। अच्छा जीडीपी कौन, जीडीपी आमे देखिबा जीडीपी होची कौन ना, मॉनेटरी मेजर ऑफ मार्केट वैल्यू ऑफ all the final goods and services produced in a period of time that may be annually or quarterly। annually mane per year re thare, quarterly mane year re chari thara। acha au bi ame dekhi pariba ethi america ro jo credit rating agency ro chi top au kon roile moody। ये तो गला आमर सेकेंड रोची क्रोल बॉन्ड रेटिंग एजेंसी, क्रोल बॉन्ड रेटिंग एजेंसी। आउ कौन रोची थर्ड रे आमे कंसीडर करिबा एगन जोन्स, एगन जोन्स रेटिंग कंपनी। से बळे जदि इंडिया रे देखिबा कौन क्रेडिट रेटिंग एजेंसी जे रोची तो टॉप थ्री हम सी आई बी आई एल जोटा कि हूँ क्रेडिट इनफॉरमेशन ब्यूरो ऑफ इंडिया। सेकेंड जदि देखा आम सी आर आई एस आई एल रोच कौन से क्रेडिट रेटिंग इनफॉरमेशन सर्विसेज ऑफ इंडिया लिमिटेड रोच। थर्ड रोच कौन ना रोच आई सी आर ए जोटा कि इनवेस्टमेंट इनफॉरमेशन एंड क्रेडिट रेटिंग एजेंसी ऑफ इंडिया। जीएसटी कलेक्शन क्रसेस, जीएसटी कलेक्शन, जीएसटी कलेक्शन क्रसेस 94,000 क्रोर इन सेप्टेम्बर। सेप्टेम्बर कौन कर जीएसटी कलेक्शन क्रस है 94,000 क्रोर। अच्छा जीएसटी, जीएसटी माने कौन ना गुड्स एंड सर्विस टैक्स जहाँकि जीएसटी काउंसिल अंडर होता केबे होता ना फर्स्ट जनवरी 2017 रे हेतला। आ अमेंडमेंट केते रे हेतला, अमेंडमेंट 101 रे हेतला। अच्छा एटा का को रिप्लेस, सॉरी ठीक अछि, तो जीएसटी काउंसिल का अंडर रे हेतला, जीएसटी काउंसिल अंडर रे हेतला आ एस्टैब्लिश हेतला केबे 1 जनवरी 2017 आ अमेंडमेंट 101 रे। ताले आमे जहाँ भी देखिले ग्रो जीडीपी इंडिया रो जीडीपी जो माने भी फोरकास्ट करिसेंती ताको आउ थरे डिटेल्स लिखि दबा। इंटरनेशनल मॉनिटरी फंड करिची 7.3%
7.3%। ମୁଡି ଯୋଉଟା କି ୟୁଏସଏ ର କ୍ରେଡିଟ ରେଟିଂ ଏଜେନ୍ସି ସେ କରିଛି 7.3%, ଆଉ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ କରିଛି 7.4% ଫର ଫାଇନାନ୍ସିଆଲ ଇୟର 2019। ତାପରେ ଦେଖିବା କ'ଣ ନା ଇଣ୍ଡିଆଜ ଫାଷ୍ଟ ଗ୍ଲୋବାଲ ସ୍କିଲ ପାର୍କ ଇନ୍ ଦ ଷ୍ଟେଟ ଅଫ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଯୋଉ ଇଣ୍ଡିଆର ଫାଷ୍ଟ ଗ୍ଲୋବାଲ ସ୍କିଲ ପାର୍କ ତିଆରି ହେଇଛି, କାହା ସାହାଯ୍ୟରେ ତିଆରି ହେଇଛି ନା ଏସିଆନ ଡେଭଲପମେଣ୍ଟ ବ୍ୟାଙ୍କ ଏଡିବି, ଯୋଉଟା ଆମେ କହୁଛନ୍ତି ଏଡିବି। ଏଡିବି ର ହେଡକ୍ୱାର୍ଟର ରହୁଛି କୋଉଠି ନା ମାନିଲା ଫିଲିପାଇନ୍ସରେ ରହୁଛି। ସେ କ'ଣ କରୁଛି, ଏଡିବି ଆଣ୍ଡ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ହେଜ୍ ସାଇନ୍ଡ $150 million ଲୋନ୍ ଏଗ୍ରିମେଣ୍ଟ ଟୁ ଏଷ୍ଟାବ୍ଲିଶ ଏ ଗ୍ଲୋବାଲ ସ୍କିଲ ପାର୍କ ଇନ୍ ମଧ୍ୟପ୍ରଦେଶ। କ'ଣ ପାଇଁ ନା ଟୁ ଏନହାନ୍ସ ଦ କ୍ୱାଲିଟି ଅଫ ଟେକ୍ନିକାଲ ଆଣ୍ଡ ଭୋକେସନାଲ ଏଜୁକେସନ। ଏଇ ଯୋଉ ଟେକ୍ନିକାଲ ଆଉ ଭୋକେସନାଲ ଏଜୁକେସନର କ୍ୱାଲିଟିକୁ ଇମ୍ପ୍ରୁଭ କରିବା ପାଇଁ ଏଡିବିର ସହାୟତାରେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ଗୋଟେ ଗ୍ଲୋବାଲ ସ୍କିଲ ପାର୍କ କରିଛି ମଧ୍ୟପ୍ରଦେଶରେ। ଇଣ୍ଡିଆ ଫାଷ୍ଟ ମିଥାନଲ କୁକିଂ ଫୁଏଲ ଯୋଉଟା ଷ୍ଟାର୍ଟ ହେଇଛି ଆସାମରେ, ଇଣ୍ଡିଆ ଫାଷ୍ଟ ମିଥାନଲ କୁକିଂ ଫୁଏଲ କୋଉଠି ହେଇଛି ନା ଆସାମରେ। ଇଣ୍ଡିଆ ଫାଷ୍ଟ ମିଥାନଲ କୁକିଂ ଫୁଏଲ ବାଏ ଆସାମ ପେଟ୍ରୋକେମିକାଲ୍ସ ଲିମିଟେଡ୍ APL, ଫାଷ୍ଟ ପବ୍ଲିକ ସେକ୍ଟର ପ୍ରଡ୍ୟୁସର ଅଫ ମିଥାନଲ ଆଣ୍ଡ ଫର୍ମାଲିନ ମିଥାନଲ ଆଣ୍ଡ ଫର୍ମାଲିନ ଫ୍ରମ୍ ନ୍ୟାଚୁରାଲ ଗ୍ୟାସ। ଆଚ୍ଛା, ଦ ପ୍ରୋଜେକ୍ଟ ହେଜ୍ ବିନ୍ ଫର୍ମ ବାଏ ନୀତି ଆୟୋଗ। ଆଚ୍ଛା, ନୀତି ଆୟୋଗ ଯଦି ଆମେ ଦେଖିବା ଏଟା ଗୋଟେ ନନ୍ କନଷ୍ଟିଚ୍ୟୁସନାଲ ବଡି, ବର୍ତ୍ତମାନ ତାର ଚେୟାରମ୍ୟାନ କିଏ ଅଛନ୍ତି, PM ଅଛନ୍ତି ଚେୟାରମ୍ୟାନ। ଆଚ୍ଛା, ଭାଇସ୍ ଚେୟାରମ୍ୟାନ କିଏ ଅଛନ୍ତି, ରାଜୀବ କୁମାର ଅଛନ୍ତି, ରାଜୀବ କୁମାର। ଆଉ CEO ଅଛନ୍ତି ଅମିତାଭ କାନ୍ତ। ଆଉ ଏଇଟା ଏଷ୍ଟାବ୍ଲିଶ କେବେ ହେଇଥିଲା, ଯଦି ଏଷ୍ଟାବ୍ଲିଶ ଦେଖିବା ଏଷ୍ଟାବ୍ଲିଶ କେବେ ହେଇଥିଲା, ଫାଷ୍ଟ ଏଷ୍ଟାବ୍ଲିଶ ହେଇଥିଲା କେବେ ଏଷ୍ଟାବ୍ଲିଶ କେବେ ହେଇଥିଲା ନା ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା, ପ୍ରିଭିୟସରେ ଟିକେ ମିଷ୍ଟେକ୍ ହେଇଗଲା, ଯୋଉଟା କି ଆମର ଜିଏସ୍ଟି କାଉନସିଲ ଯୋଉ ମୁଁ ଲେଖିଲି ଯେ ଏଷ୍ଟାବ୍ଲିଶ ହେଇଥିଲା January 2017, ଏଇଟାକୁ ଟିକେ କରେକ୍ସନ୍ କରିଦବା, ଏଇଟା ହେଇଥିଲା ଫାଷ୍ଟ ଜୁଲାଇରେ ହେଇଥିଲା। ଆଚ୍ଛା, ନେକ୍ସଟ ଯିବା BPCL, ଯୋଉଟା କି ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ ଟୁ ସେଟ୍ ଅପ୍ କଣ୍ଟ୍ରିଜ ଫାଷ୍ଟ ବାୟୋଫୁଲ ପ୍ଲାଣ୍ଟ ଏଟ୍ ବରଗଡ଼ ଡିଷ୍ଟ୍ରିକ୍ଟ ଅଫ ଓଡ଼ିଶା। BPCL କ'ଣ କରୁଛି, ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ କ'ଣ କରୁଛି, କଣ୍ଟ୍ରିଜ ଇଣ୍ଡିଆର ଫାଷ୍ଟ ବାୟୋଫୁଏଲ ପ୍ଲାଣ୍ଟ କୋଉଠି ବସୁଛି ନା ବରଗଡ଼ ଡିଷ୍ଟ୍ରିକ୍ଟ ଅଫ ଓଡ଼ିଶା, ଯୋଉଟା କି ସେକେଣ୍ଡ ଜେନେରେସନ ଇଥାନଲ ବାୟୋ ରିଫାଇନାରୀ ଏଟ୍ ଓଡ଼ିଶାର ବରଗଡ଼ ଡିଷ୍ଟ୍ରିକ୍ଟ ବାଇ December 2020। ଆଉ ୟାର ପ୍ରୋଜେକ୍ଟର ଇନଭେଷ୍ଟମେଣ୍ଟ କଷ୍ଟ ହେଉଛି ₹10 billion। ଉତ୍ତରପ୍ରଦେଶ କ୍ୟାବିନେଟ ଡିସାଇଡେଡ ଟୁ ରିନେମ୍ ଆହ୍ଲାବାଦ ଏଜ୍ ପ୍ରୟାଗରାଜ। ଯେ ଉତ୍ତରପ୍ରଦେଶ କ୍ୟାବିନେଟ ଡିସାଇଡ କରିଛି ଆହ୍ଲାବାଦର ନେମ୍କୁ କନଭର୍ଟ କରିକି ପ୍ରୟାଗରାଜ ରଖିବ। ପ୍ରୟାଗରାଜ କ'ଣ, ତ ସିଟି ଯୋଉଟାକି 500 ବର୍ଷ ତଳରୁ ନାଁ ଦିଆଯାଇଥିଲା ପ୍ରୟାଗରାଜ, ଯେ ଏଇଟା ତ୍ରିବେଣୀ ସଙ୍ଗମ ମାନେ ଯୋଉଟାକି ଗଙ୍ଗା ଯମୁନା ସରସ୍ୱତୀ ମିଶିକି ଫ୍ଲୋ ହଉଛି। ଆଚ୍ଛା, ଆଉ ଗୋଟେ କଥା ଯଦି ଦେଖିବା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯୋଉଟା ଆସିଛି ଏଇ ଆମର ଏଇ ରେଲୱେ ଏକ୍ସାମରେ ଏବେ ଆସିଛି, ଯୋଉଟାକି ପଚାରୁଛି ଯୋଉ ପ୍ରୟାଗରାଜ ଯୋଉ ଆହ୍ଲାବାଦ ନାଁ କିଏ ଦେଇଥିଲେ,
କିଏ ଦେଇଥିଲେ? ଯଦି ଦେଖିବା ଆହ୍ଲାବାଦ ଆମେ କିଏ ଦେଇଥିଲେ, ତ ସେଇଟା ହେଇଯିବ ଶାହାଜାହାନ। ଶାହାଜାହାନ କିନ୍ତୁ ଏଇଟା ଇଲାହାବାଦ ଆସେ, ଇଲାହାବାଦ ବି ନାଁ ହେଇଥିଲା ଇଲାହାବାଦ। ଆଇ ଷ୍ଟାର୍ଟିଂରେ ଆଇ ରହୁଛି, ସେଇ ଇଲାହାବାଦ କରିଥିଲେ କିଏ? ଆକବର। କିଏ କରିଥିଲେ? ଆକବର କରିଥିଲେ। ବଟ ଏ ଯଦି ଆହ୍ଲାବାଦ ଆସୁଛି ତ ଏଇଟା କରିଥିଲେ ଶାହାଜାହାନ। ହାଇଦ୍ରାବାଦ, ହାଇଦ୍ରାବାଦ, ହାଇଦ୍ରାବାଦ ଗେଟ ଗେଟ୍ସ ପଞ୍ଚତନ୍ତ୍ର ପାର୍କ ଏଣ୍ଡ କଣ୍ଟ୍ରିଜ ଫାର୍ଷ୍ଟ ଏଭର ଡଗ୍ ପାର୍କ। ଯୋଉଟା ଫାର୍ଷ୍ଟ ଏଭର କଣ୍ଟ୍ରିରେ ଯୋଉ ଡଗ୍ ପାର୍କ ହେଇଛି ସେଇଟା କୋଉଠି ହେଇଛି ନା ହାଇଦ୍ରାବାଦରେ। କହିଛି ଟୁ ୟୁନିକ୍ ଥିମ୍ ପାର୍କ ଏଣ୍ଡ ଡେଭଲପ୍ଡ ୱିଥ୍ ଏ ଫୋକସ୍ ଅନ୍ ଇଣ୍ଟରାକ୍ସନ୍ ୱିଥ୍ ହ୍ୟୁମାନ୍ସ ଏନିମଲ୍ସ ଏଣ୍ଡ ନେଚୁରାଲ ଇନଗାର୍ଡେଡ ଇନ୍ ହାଇଦ୍ରାବାଦ। ତ ହାଇଦ୍ରାବାଦରେ ପ୍ରଥମ ଥର ପାଇଁ ଗୋଟେ ଡଗ୍ ପାର୍କ ହେଇଛି। ଦେଖିବା ଏଇଟା ଦେଖନ୍ତୁ, ଏଇ ଯୋଉ ପାର୍କଟା ହେଇଛି, ଏଇ ଯୋଉ ଡଗ୍ ପାର୍କ ଆପଣ ଦେଖିପାରୁଛନ୍ତି ଏଇଟା ହେଉଛି ସେ ହାଇଦ୍ରାବାଦରେ ହେଇଛି। ଏଇ ଦେଖନ୍ତୁ ସମସ୍ତେ କେମିତି ତାଙ୍କ ନିଜ ନିଜର ଡଗ୍କୁ ଆଣିକି ପାର୍କରେ ବସିଛନ୍ତି। ଏଇଟା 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 ହେଉଛି ସେଇ ହାଇଦ୍ରାବାଦର ଡଗ୍ ପାର୍କ। ନେକ୍ସଟ ଯିବା, ମହାରାଷ୍ଟ୍ର ଲଞ୍ଚେସ୍ ସୋଲାର ପମ୍ପ ପ୍ରୋଗ୍ରାମ। ମହାରାଷ୍ଟ୍ର ଲଞ୍ଚେସ୍ ସୋଲାର ପମ୍ପ ପ୍ରୋଗ୍ରାମ। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ସୋଲାର ପ୍ରୋଗ୍ରାମ କ'ଣ ପାଇଁ? ଟୁ ଏନ୍ହାନ୍ସ ଦ ଇରିଗେସନ୍ କଭରେଜ୍ ଅଫ୍ ଫାର୍ମ ଲ୍ୟାଣ୍ଡ। କ'ଣ ହେଇଛି ନା 1 ଲାଖ ପମ୍ପ ୱିଲ୍ ବି ଇନଷ୍ଟଲ, ଯୋଉଟା 1 ଲକ୍ଷ ପମ୍ପ ଇନଷ୍ଟଲ କରାଯିବ, ଯୋଉ ଯାହାକି ଟୋଟାଲ ଭାଲ୍ୟୁଏସନ୍ ରହିଛି 3435 କ୍ରୋର ୱିଦିନ୍ ନେକ୍ସଟ 3 ଇୟର୍ସ। ନେକ୍ସଟ 3 ବର୍ଷ ଭିତରେ ଏଇଟାକୁ, ଏଇ ପ୍ରୋଜେକ୍ଟଟାକୁ କମ୍ପ୍ଲିଟ୍ କରାଯିବ। ଯଦି ଆମେ ଦେଖିବା ମହାରାଷ୍ଟ୍ର ବିଷୟରେ କ'ଣ ଡାଟା, ଯଦି ଆମେ ଦେଖିବା ମହାରାଷ୍ଟ୍ର ବିଷୟରେ, ଆଚ୍ଛା ମହାରାଷ୍ଟ୍ରର କ୍ୟାପିଟାଲ ରହିବ ଆମର ମୁମ୍ବାଇ ରହିବ, ଆଉ ଗଭର୍ଣ୍ଣର ବର୍ତ୍ତମାନ କରେଣ୍ଟ କିଏ ଅଛନ୍ତି? ସି ବିଦ୍ୟାସାଗର ରାଓ ଅଛନ୍ତି। ଯଦି ଦେଖିବା ଚିଫ୍ ମିନିଷ୍ଟର ଅଛନ୍ତି ଦେବେନ୍ଦ୍ର ଫଡନାବିସ ଅଛନ୍ତି। ତାପରେ ଆସୁଛି ଫେମସ ଶହି ଲିଚି, ଶହି ଲିଚି ଗେଟ୍ସ ଜିଆଇ ଟାଗ। ଜିଆଇ ମାନେ ଯୋଉଟା କି ଜିଓଗ୍ରାଫିକାଲ ଇଣ୍ଡିକେସନ ଟାଗ। ବିହାରର ଯୋଉ ଶହି ଲିଚି ତ ଏଇଟା ବର୍ତ୍ତମାନ ଜିଓଗ୍ରାଫିକାଲ ଇଣ୍ଡିକେସନ ଟାଗ ଅଣ୍ଡରରେ ଆସୁଛି। ତ କିଛି କ'ଣ ହଉଛି ନା ଆଇଡେଣ୍ଟିକାଲ ପ୍ରଡକ୍ଟ ଥାଏ କିଛି ଜିଓଗ୍ରାଫିକାଲ ଲୋକେସନର, ତ ସେଇଟାକୁ ଜିଓଗ୍ରାଫିକାଲ ଇଣ୍ଡିକେସନ ଟାଗ ଦିଆଯାଏ। ଯୋଉଟାକି ପ୍ରଥମ ଥର ଷ୍ଟାର୍ଟ ହେଇଥିଲା 2004ରେ, ଯୋଉଟାକି ଦାର୍ଜିଲିଂ ଟି କୁ ପ୍ରଥମ ଥର ପାଇଁ ମିଳିଥିଲା ଫାର୍ଷ୍ଟ ଜିଆଇ ଟାଗ, ଫାର୍ଷ୍ଟ ଜିଆଇ ଟାଗ ମିଳିଥିଲା ଦାର୍ଜିଲିଂ ଟି କୁ। ଆଚ୍ଛା ଯଦି ଦେଖିବା ୟା ପ୍ରିଭିୟସ କାହାକୁ ମିଳିଥିଲା, ତାହେଲେ ପ୍ରାୟ ଆସିଯିବ ମହାରାଷ୍ଟ୍ରର ଆଲଫୋନ୍ସୋ ମେଙ୍ଗୋ ଯୋଉଟାକି ଜିଆଇ ଟାଗ ପାଇଥିଲା। କ୍ୟାବିନେଟ ହାଇକ୍ସ ଏମ୍ଏସ୍ପି ଅଫ୍ ରବି କ୍ରପ୍ସ। ଏମ୍ଏସ୍ପି ମିନ୍ ମିନିମମ୍ ସପୋର୍ଟ ପ୍ରାଇସ୍। କ୍ୟାବିନେଟ କମିଟି ଅନ୍ ଇକୋନୋମିକ ଏଫେୟାର୍ସ CCEA ହେଜ୍ ଇନକ୍ରିଜ ଦ ମିନିମମ୍ ସପୋର୍ଟ ପ୍ରାଇସ୍ ଫର୍ ଅଲ୍ ରବି କ୍ରପ୍ସ। କେତେ ଟଙ୍କା ବଢ଼େଇଛି? ଫର୍ ଫାଇନାନ୍ସିଆଲ ଇୟର 2019-20 ସେସନ୍ 105 ରୁପିଜ ପର୍ କ୍ୱିଣ୍ଟାଲ। ତାପରେ ଦେଖିବା ଇଣ୍ଡିଆ ଫାଷ୍ଟ ଡୋମେଷ୍ଟିକ କ୍ରୁଜ, ଇଣ୍ଡିଆର ଫାଷ୍ଟ ଡୋମେଷ୍ଟିକ କ୍ରୁଜ ସିପ୍ ଯୋଉଟା ଆଙ୍ଗ୍ରିଆ, ଫ୍ଲାଗଡ୍ ଅପ୍ ଫ୍ରମ୍ ମୁମ୍ବାଇ। ମୁମ୍ବାଇରୁ କୋଉଠିକି ଯାଇଛି? ଫ୍ରମ୍ ମୁମ୍ବାଇ ଟୁ ଗୋଆ। ଆଚ୍ଛା ଏଥିରେ କ'ଣ ନା ଆଉ ଗୋଟେ ଅପରଚ୍ୟୁନିଟି ଅଛି, ଯୋଉଟା ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି। 2.5 ଲାକ୍ଷ ୟୁଥଙ୍କର ଏମ୍ପ୍ଲୟମେଣ୍ଟର ଅପରଚ୍ୟୁନିଟି ଅଛି ଫର୍ ନେକ୍ସଟ 5 ଇୟର୍ସ। ଆଉ କ'ଣ ନା ଇଏ ନିୟରଲି 30 ଲାକ୍ଷ ପେସେଞ୍ଜରକୁ ଫ୍ରମ୍ ମୁମ୍ବାଇରୁ ୱିଥ୍ ଦ ହେଲ୍ପ ଅଫ୍ ୱାଟରୱେ ଆଉ କେଉଁ ଜାଗାକୁ ଯାତ୍ରା କରିବ ଫର୍ ନେକ୍ସଟ 10 ଇୟର୍ସ। ନେକ୍ସଟ 10 ଇୟର୍ସ ଭିତରେ 30 ଲାକ୍ଷ ପାସେଞ୍ଜର ଏଥିରେ ଟ୍ରାଭେଲ କରିପାରିବେ। ଏଇ ଦେଖନ୍ତୁ ବର୍ତ୍ତମାନ ଏଇଟା ହେଉଛି ସେଇ ଅଙ୍ଗ୍ରିଆର ଯୋଉଟା ଫଟୋ। ନେକ୍ସଟ ଦେଖିବା କଣ୍ଟ୍ରିଜ ଫାଷ୍ଟ ଇଞ୍ଜିନଲେସ୍ ଟ୍ରେନ, କଣ୍ଟ୍ରିଜ ଫାଷ୍ଟ ଇଞ୍ଜିନଲେସ୍ ଟ୍ରେନ ଯାହାର ନାଁ ହେଉଛି ଟ୍ରେନ 18।
ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଏକ୍ଜାମରେ ବି ଆସୁଛି। ଟ୍ରେନ୍ ଟ୍ରେନ୍ 18 ଯୋଉଟାକି ରିପ୍ଲେସ୍ କରିବ କାହାକୁ, ଶତାବ୍ଦୀ ଏକ୍ସପ୍ରେସକୁ, ଏଇଟା ବି କ୍ୱେଶ୍ଚିନ୍ରେ ଆସୁଛି କାହାକୁ ରିପ୍ଲେସ୍ କରୁଛି ବା ନ୍ୟୁ ଭର୍ଜନ ଅଫ୍ ଶତାବ୍ଦୀ ଏକ୍ସପ୍ରେସ ଟ୍ରେନ୍ 18 ଯାହାର ସ୍ପିଡ୍ ରହିବ 160 କିଲୋମିଟର ପର ଆୱାର ରହିବ। ଆଉ ଏଇଟାକୁ କିଏ ବନେଇଛି ନା, ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି। ଆଚ୍ଛା, ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି କୋଉଠି ରହୁଛି ନା, ଚେନ୍ନାଇରେ, ଚେନ୍ନାଇର ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି। ଏଇଟା ହଉଛି ତାର ଫଟୋ, ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ବନେଇଛି ଏଇଟାକୁ ଟ୍ରେନ୍ 18। ଟ୍ରେନ୍ 18 କ୍ୟାବିନେଟ୍ ଆପ୍ରୁଭ୍ସ ନ୍ୟୁ ରେଲୱେ ଲାଇନ, ନ୍ୟୁ ରେଲୱେ ଲାଇନ ବିଟୁଇନ୍ ଭାରିଚ ଆଣ୍ଡ ଖଲିଲାବାଦ ଇନ୍ ୟୁପି। ନ୍ୟୁ ରେଲୱେ ଲାଇନ ଯୋଉଟା ହେଇଛି ଭାରିଚ ଆଉ ଖଲିଲାବାଦ ଭିତରେ ଇନ୍ ଉତ୍ତରପ୍ରଦେଶରେ, ଏଇଟା ହେଉଛି 5ଟା ଡିଷ୍ଟ୍ରିକ୍ଟକୁ କନେକ୍ଟ କରିବ, ଯେଉଁଥିରେ କି ରହିଛି ଭାରିଚ, ବଳରାମପୁର, ତାପରେ ଶ୍ରଭାସ୍ତି ରହିଛି, ସିଦ୍ଧାର୍ଥ ନଗର ରହିଛି, ସନ୍ଥ କବୀର ନଗର ବି ରହିଛି। ଫାର୍ଷ୍ଟ ସ୍ପେସ୍ ଏକ୍ସ ମିଶନ ୱିଥ୍ ନାସା, ସ୍ପେସ୍ ଏକ୍ସ ମିଶନ ୱିଥ୍ ନାସା ଆଷ୍ଟ୍ରୋନଟ ସେଟ୍ ଫର 2019 ଲଞ୍ଚ। ନାସା ତାର କ'ଣ କରୁଛି ସ୍ପେସ୍ ଏକ୍ସ ମିଶନରେ, ଯୋଉଟା କି ତ ଫାର୍ଷ୍ଟ ଯୋଉ ଫାର୍ଷ୍ଟ କ୍ୟୁଡ୍ ଫ୍ଲାଇଟ୍ ଯୋଉଟାକି ଲଞ୍ଚ କରିବ ଇନ୍ କେବେ, ଇନ୍ ଜୁନ୍ 2019। ତ ସ୍ପେସ୍ ଏକ୍ସ ବି ପାଇଁ ଯଦି ଦେଖିବା ସ୍ପେସ୍ ଏକ୍ସ ର ଡିଟେଲ୍ସ କ'ଣ ରହୁଛି, ଗୋଟେ ଏରୋସ୍ପେସ୍ କମ୍ପାନୀ ରହୁଛି, ଏରୋସ୍ପେସ୍ କମ୍ପାନୀ ରହୁଛି। ତାର ଫାଉଣ୍ଡେଡ୍ କେବେ ହେଇଥିଲା ନା 6 May 2002। ଆଉ ଫାଉଣ୍ଡର ଆଉ ସିଇଓ, ଫାଉଣ୍ଡର ଆଉ ସିଇଓ ଅଛନ୍ତି ଆମର ଏଲୋନ୍ ମସ୍କ। ଆଉ ଏହାର ହେଡ୍କ୍ୱାର୍ଟର ଯଦି ଆମେ ଦେଖିବା କାଲିଫର୍ଣ୍ଣିଆ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରେ ରହୁଛି। ଆଉ ସବସିଡିଆରି କମ୍ପାନୀ ଯଦି ଏହାର ଦେଖିବା ଦ ବୋରିଂ କମ୍ପାନୀ ରହୁଛି। ଆଉ ନମ୍ବର ଅଫ୍ ଏମ୍ପ୍ଲୟିଜ୍ 7000 କରେଣ୍ଟଲି। ଜାପାନ ଓଭରଟେକ୍ ସିଙ୍ଗାପୁର ଟୁ କ୍ଲେମ୍ ୱାର୍ଲ୍ଡସ୍ ମୋଷ୍ଟ ପାୱାରଫୁଲ୍ ପାସପୋର୍ଟ। ଜାପାନ ଯୋଉ ୱାର୍ଲ୍ଡସ୍ର ମୋଷ୍ଟ ପାୱାରଫୁଲ୍ ପାସପୋର୍ଟ ଥିଲା କାହା ପାଖରେ, ସିଙ୍ଗାପୁର ପାଖରେ, ତାକୁ ରିପ୍ଲେସ୍ କରିକି ନମ୍ବର ୱାନ୍ ସ୍ପଟକୁ ଅଧିକାର କରିଛି। ଏଇଟା କାହା ଦ୍ୱାରା ପବ୍ଲିସ୍ ହେଇଛି ନା, ହେନଲି ପାସପୋର୍ଟ ଇଣ୍ଡେକ୍ସ। ହେନଲି ଗୋଟେ ପାସପୋର୍ଟ ଇଣ୍ଡେକ୍ସ କମ୍ପାନୀ ଯୋଉଟାକି ଜାରି କରିଛି କି ଜାପାନ କ୍ରସ୍ କରିଛି ସିଙ୍ଗାପୁରର ପାସପୋର୍ଟ କାପାସିଟିକୁ। ଜାପାନର ସିଟିଜେନ୍ ୱିଦାଉଟ୍ ଭିସାରେ, ଜାପାନର ସିଟିଜେନ୍ ମାକ୍ସିମମ୍ ୱିଦାଉଟ୍ ଭିସାରେ 198 କଣ୍ଟ୍ରିଜକୁ ଯାତ୍ରା କରିପାରିବେ। ବଟ୍ ୟୁକେ ଆଉ ୟୁଏସ୍ଏ ବର୍ତ୍ତମାନ କରେଣ୍ଟଲି 5th ସ୍ପଟରେ ଅଛନ୍ତି, ଡାଉନ୍ ହେଇଛନ୍ତି। ଇଣ୍ଡିଆ ସାଇନ୍ S-400 ଡିଲ୍ ୱିଥ୍ ରଷିଆ, ସାଇଡ୍ ଷ୍ଟେପିଂ ୟୁଏସ୍ ଅପୋଜିସନ। ୟୁଏସ୍ର ଅପୋଜିସନ ପରେ ବି ଇଣ୍ଡିଆ ସାଇନ୍ କରିଛି ରଷିଆ ସହିତ ଫର S-400 ଡିଲ୍। S-400 କ'ଣ ନା ରହୁଛି, ଏୟାର ଡିଫେନ୍ସ ସିଷ୍ଟମ। ଆଉ ଏ ଡିଲ୍ର ଭାଲ୍ୟୁ କେତେ ରହିଛି, $5 ବିଲିୟନ୍ର ରହିଛି। ଏୟାର ଡିଫେନ୍ସ ସିଷ୍ଟମ ଯୋଉଟାକି ଲଙ୍ଗ ରେଞ୍ଜ ସର୍ଫେସ୍ ଟୁ ଏୟାର ମିସାଇଲ ସିଷ୍ଟମ, ସର୍ଫେସ୍ ଟୁ ଏୟାର। ଆଉ ଏହାର ପର୍ପଜ କ'ଣ ରହିଛି, ଫାଇଟ୍ ଏଗେନ୍ସ ଟେରୋରିଜିମ୍, ଡ୍ରଗ୍ ଟ୍ରାଫିକିଂ। ଫାର୍ଷ୍ଟ ଇସ୍ରାଏଲ ଇନୋଭେସନ୍ ସେଣ୍ଟର ଓପନ୍ ଇନ୍ ବେଙ୍ଗାଲୁରୁ। ଫାର୍ଷ୍ଟ ଇଣ୍ଡିଆ ଆଉ ଇସ୍ରାଏଲ ଇନୋଭେସନ୍ ସେଣ୍ଟର ଓପନ୍ ଇନ୍ ବେଙ୍ଗାଲୁରୁ। ଆଚ୍ଛା, କ'ଣ ଏମ୍ ରହିଛି ଏହାର, ଫର୍ଜ ଲୋକାଲ ପାର୍ଟନରସିପ୍ ଆଣ୍ଡ ଜଏଣ୍ଟ ଭେଞ୍ଚର ବିଟୁଇନ୍ ଟୁ କଣ୍ଟ୍ରିଜ। କାହା କାହା ଭିତରେ, ଇଣ୍ଡିଆ ଆଉ ଇସ୍ରାଏଲ। ଇସ୍ରାଏଲ ଯଦି ଦେଖିବା, ଇସ୍ରାଏଲର ବର୍ତ୍ତମାନ ଯୋଉ କ୍ୟାପିଟାଲ ରହିଛି ତାର, ଇସ୍ରାଏଲର ଯୋଉ କ୍ୟାପିଟାଲ ରହିଛି ସେଟା ହଉଛି ଜେରୁଜାଲମ। ଜେରୁଜାଲମ କରେନ୍ସି ରହିଛି କ'ଣ ନା, ଇସ୍ରାଏଲି ନ୍ୟୁ ସେକଲ, ଇସ୍ରାଏଲ ନ୍ୟୁ ସେକଲ। ଆଉ ପ୍ରାଇମ ମିନିଷ୍ଟର ଅଛନ୍ତି ବେଞ୍ଜାମିନ୍ ନେତାନିଆହୁ। ଇଣ୍ଡିଆ ସାଇନ୍ USD 377 ମିଲିୟନ $ ମିସାଇଲ ଡିଫେନ୍ସ ଡିଲ୍ ୱିଥ୍ ଇଣ୍ଡିଆ। ଇସ୍ରାଏଲ ଇଣ୍ଡିଆ ସହିତ
7,77 million dollar ର କଣ୍ଟ୍ରାକ୍ଟ ସାଇନ୍ କରିଛି ଫର୍ ବାରାକ୍ ଏଇଟ୍। ବାରାକ୍ ଏଇଟ୍ କ'ଣ ନା ଲଙ୍ଗ ରେଞ୍ଜ ଏ ସର୍ଫେସ୍ ଟୁ ଏୟାର ଡିଫେନ୍ସ ମିସାଇଲ, ଲଙ୍ଗ ରେଞ୍ଜ ସର୍ଫେସ୍ ଟୁ ଏୟାର ଡିଫେନ୍ସ ମିସାଇଲ, ଯେଉଁଟାକି ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍, ଯେଉଁଟା BEL ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ୱିଲ୍ ଦ ମେନ୍ ମାନୁଫ୍ୟାକ୍ଚରର୍ ଅଫ୍ ଦିସ୍ ପ୍ରୋଜେକ୍ଟ। ଏଇ ଯେଉଁ ପ୍ରୋଜେକ୍ଟର ମେନ୍ ମାନୁଫ୍ୟାକ୍ଚରର୍ ହବ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍। ଯଦି ସ୍ପେସ୍ ବାରାକ୍ ଏଇଟ୍ ଆମେ ଦେଖୁଛନ୍ତି, ଏଇଟା ହଉଛି ବାରାକ୍ ଏଇଟ୍ ର ଫିଗର, ଦିସ୍ ଇଜ୍ ବାରାକ୍ ଏଇଟ୍ ସର୍ଫେସ୍ ଟୁ ଏୟାର ଡିଫେନ୍ସ ମିସାଇଲ। କୋଷ୍ଟଗାର୍ଡ ଅଫ୍ ଇଣ୍ଡିଆ ଆଣ୍ଡ ଭିଏତନାମ, ଇଣ୍ଡିଆ ଆଉ ଭିଏତନାମ ଭିତରେ ନାଭାଲ ଏକ୍ସାଇଜ୍ ଯୋଉ ହେଇଛି ଚେନ୍ନାଇରେ, ସେଇଟା ହଉଛି ସାୟଗ ହୋପଟାକ୍ 2018। ସାୟଗ ହୋପଟାକ୍ 2018 ଚେନ୍ନାଇରେ ହେଇଛି, ଇଣ୍ଡିଆ ପ୍ଲସ୍ ଭିଏତନାମ, ଇଣ୍ଡିଆ ପ୍ଲସ୍ ଭିଏତନାମ। ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କା ସାଇନ୍ 2 MOU ଫର୍ କନଷ୍ଟ୍ରକ୍ସନ୍ ଅଫ୍ 1200 ହାଉସ। ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ ଗୋଟେ MOU ହେଇଛି, ଯୋଉଟାକି ଇଣ୍ଡିଆ ସାହାଯ୍ୟ କରିବ ଶ୍ରୀଲଙ୍କାକୁ ଟୁ କନଷ୍ଟ୍ରକ୍ଟ 1200 ହାଉସେସ୍ ଇନ୍ ଶ୍ରୀଲଙ୍କା, ଇନ୍ ଶ୍ରୀଲଙ୍କା, ଯୋଉଟାକି 60 କ୍ରୋର ଶ୍ରୀଲଙ୍କାନ ରୁପିଜ ଇଣ୍ଡିଆ ସାହାଯ୍ୟ ହେଲ୍ପ କରିବ ଟୁ କନଷ୍ଟ୍ରକ୍ଟ 1200 ହାଉସେସ୍ ଥ୍ରୁ 50 ମଡେଲ ଭିଲେଜେସ୍। ତାପରେ ଯଦି ଆପଏଣ୍ଟମେଣ୍ଟ ଆମେ ଦେଖିବା, ତ ଗୀତା ଗୋପୀନାଥ ଯେ କି ଆପଏଣ୍ଟେଡ୍ ଏଜ୍ ଦ IMF ଚିଫ୍ ଇକୋନମିଷ୍ଟ, IMF ଇଣ୍ଟରନ୍ୟାସନାଲ ମୋନିଟାରୀ ଫଣ୍ଡ। ସନ୍ଦୀପ ବକ୍ସି ଯଦି ଦେଖିବା, ସନ୍ଦୀପ ବକ୍ସି ନେମ୍ଡ ଆଜ୍ MD ଆଣ୍ଡ CEO ଅଫ୍ ICICI ବ୍ୟାଙ୍କ। ଆର୍ ଏନ୍ ରବି ରି ଡେଜିନେଟେଡ୍ ଏଜ୍ ଡେପୁଟି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର। ଗଭର୍ଣ୍ଣମେଣ୍ଟ ଆପଏଣ୍ଟ ରାକେଶ ଶର୍ମା ଏଜ୍ IDBI ଚିଫ୍। ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ ଜଏନ୍ସ RIL ରିଲିଆନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଏଜ୍ ଡିରେକ୍ଟ ଆଡିସନାଲ ଡିରେକ୍ଟର, ଯେ କି ପ୍ରିଭିୟସ୍ଲି SBIରେ ଚେୟାରମ୍ୟାନ୍ ଥିଲେ, SBIରେ ଚେୟାରମ୍ୟାନ୍ ଥିଲେ। ସଞ୍ଜୟ ବର୍ମା ଆପଏଣ୍ଟେଡ୍ ଇଣ୍ଡିଆଜ୍ ଆମ୍ବାସଡର ଟୁ ସ୍ପେନ୍। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଆପଏଣ୍ଟ ନ୍ୟୁ CEO ସତୀଶ ଗୁପ୍ତା। ସଞ୍ଜୟ କୁମାର ମିଶ୍ର ଆପଏଣ୍ଟେଡ୍ ଇଣ୍ଟରିମ୍ ଡିରେକ୍ଟର ଅଫ୍ ଏନ୍ଫୋର୍ସମେଣ୍ଟ ଡିରେକ୍ଟୋରେଟ୍, ଯୋଉଟା କି ରହୁଛି ED। ନେକ୍ସଟ ଯିବା, CRISIL ଲିମିଟେଡ୍, ଯୋଉଟା କି ରହୁଛି ଆମର କ୍ରେଡିଟ୍ ରେଟିଂ ଏଜେନ୍ସି, କ'ଣ କ୍ରେଡିଟ୍ ରେଟିଂ ଇନଫର୍ମେସନ ସର୍ଭିସେସ୍ ଅଫ୍ ଇଣ୍ଡିଆ ଲିମିଟେଡ୍। ଆପଏଣ୍ଟେଡ୍ ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ ଏଜ୍ ଆଡିସନାଲ ଡିରେକ୍ଟର। RBI କ୍ଲିୟର୍ସ ରି ଆପଏଣ୍ଟମେଣ୍ଟ ଅଫ୍ ଆଦିତ୍ୟ ପୁରୀ ଏଜ୍ HDFC ବ୍ୟାଙ୍କ CEO ଫର 2 ଇୟର୍ସ। RBI କ୍ଲିୟର କରିଦେଇଛି ଆଦିତ୍ୟ ପୁରୀ ଫର ନେକ୍ସଟ 2 ଇୟର୍ସ ଇଜ୍ ଦ CEO ଅଫ୍ HDFC ବ୍ୟାଙ୍କ। ଦେନ୍ ବାହାରମ ସୈଲ ଇଲେକ୍ଟେଡ୍ ନ୍ୟୁ ପ୍ରେସିଡେଣ୍ଟ ଅଫ୍ ଇରାକ। ମହିନ୍ଦ୍ର ରାଜପକ୍ଷ ସୋନ୍ ଏଜ୍ ଦ ନ୍ୟୁ ପ୍ରାଇମ୍ ମିନିଷ୍ଟର ଅଫ୍ ଶ୍ରୀଲଙ୍କା। ତୁଷାର ମେହେଟା ଆପଏଣ୍ଟେଡ୍ ଏଜ୍ ସୋଲିସାଇଟର ଜେନେରାଲ ଅଫ୍ ଇଣ୍ଡିଆ। ବାଂଲାଦେଶ ଆପଏଣ୍ଟ ଫାଷ୍ଟ ଫିମେଲ ମେଜର ଜେନେରାଲ ଡକ୍ଟର ସୁସେନ ଗୀତି। ସଜ୍ଜନ ଜିନ୍ଦଲ ଇଲେକ୍ଟେଡ୍ ଏଜ୍ ଟିଜରର ଅଫ୍ ୱାର୍ଲ୍ଡ ସ୍କିଲ୍ ଆସୋସିଏସନ। ଶ୍ରୀନିବାସ ସ୍ୱାମୀ ଆପଏଣ୍ଟେଡ୍ ଏଜ୍ ଦ ନ୍ୟୁ IAA ଚେୟାରମ୍ୟାନ। IAA କ'ଣ ହେଉଛି, ଇଣ୍ଟରନ୍ୟାସନାଲ ଆଡଭର୍ଟାଇଜିଂ ଆସୋସିଏସନ, ଇଣ୍ଟରନ୍ୟାସନାଲ ଆଡଭର୍ଟାଇଜିଂ ଆସୋସିଏସନ। ନେକ୍ସଟ ଦେଖିବା, ନେକ୍ସଟ ଆମର ଏଇଠି ଆମେ ଶେଷ କରୁଛୁ ଆମର ଯେଉଁ ପାସ୍ ପାର୍ଟ, ନେକ୍ସଟ ପାର୍ଟ ଆମେ ବହୁତ ଶୀଘ୍ର ଆଣିବୁ। ଥ୍ୟାଙ୍କ୍ସ ଫର ୱାଚିଂ, ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।